ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ରାକ୍ଷୀ ବାନ୍ଧି ତାର ଦୀର୍ଘାୟୁ କାମନା କରୁଛି ଭଉଣୀଟିଏ। ଭାଇ ବି ତାର ସୁରକ୍ଷାର ପ୍ରତିଶ୍ରୁତି ଦେଇଛି। ଭୁବନେଶ୍ୱର ସିଆର୍ପିଏଫ୍ କ୍ୟାମ୍ପରେ ମଧ୍ୟ ରାକ୍ଷୀ ପୂର୍ଣ୍ଣିମା ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସିଧାସଳଖ ଆମେ ସେଇଠିକି ନେଇଯାଉଛୁ ଆମ ଭୁବନେଶ୍ୱର ପ୍ରତିନିଧି କବିତା ସ୍ୱାଇଁ, ସେଠାରେ ରହିଛନ୍ତି। କବିତା, ଯଦି ଦେଖିବା ଯେଉଁମାନଙ୍କ ପାଇଁ ଆମେ ଯଦି କହିବା ସୁରକ୍ଷିତ ରହୁଛେ, ସେମାନଙ୍କ ପାଇଁ ଆଜି ଭଉଣୀ ବି ସୁରକ୍ଷା ମାଗୁଛି ତାଙ୍କଠାରୁ, ଏବଂ ସେ ମଧ୍ୟ ଆଜି ନିହାତି ଭାବରେ ଖୁସି ହେଉଥିବେ, କାରଣ ଏତେ କାର୍ଯ୍ୟ ବ୍ୟସ୍ତତା ଭିତରେ ଆଜି ରକ୍ଷାବନ୍ଧନରେ ତାଙ୍କୁ ମଧ୍ୟ ଟିକେ ସୁଯୋଗ ମିଳିଛି ଏବଂ ସେମାନେ ମଧ୍ୟ ନିହାତି ଖୁସି ହେଉଥିବେ। ନିହାତି ଭାବରେ କମଳାକାନ୍ତ, ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଯେଉଁଟାକି ଭାଇ ଆଉ ଭଉଣୀର ନିବିଡ଼ ସମ୍ପର୍କ, ସ୍ନେହ ଆଉ ବନ୍ଧନର ପର୍ବ ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆଉ ଯଦି କହିବା ଏଇ ଦିନଟିକୁ ଭାଇ ଭଉଣୀ ସମସ୍ତେ ଉଭୟ ଅନେଇ ବସିଥାନ୍ତି, ଭାଇଟିଏ ରାକ୍ଷୀ ବାନ୍ଧିବା ପାଇଁ, ଏବଂ ଭଉଣୀ ପ୍ରତିଶ୍ରୁତି ନେଇଥାଏ କେମିତି ଭାଇ ମୋତେ ସବୁଥିରେ ସହଯୋଗ କରୁ, ସବୁବେଳେ ମୋ ସାଥିରେ ଥାଉ। ସେଇଭଳି ଅର୍ଗସ ବା କେମିତି ଯେଉଁମାନେ ଦେଶ ମାତୃକ ପାଇଁ କାମ କରୁଛନ୍ତି ବା ଯବାନମାନେ କେମିତି ଅର୍ଗସ ବା ଭୁଲି ଯାଇଥାନ୍ତା, ସେଥିପାଇଁ ଆମେ ବର୍ତ୍ତମାନ ଆସିକି ପହଞ୍ଚୁ ସିଆର୍ପିଏଫ୍ କ୍ୟାମ୍ପସ୍ରେ। ଆଉ ଯେଉଁ ଯବାନମାନେ ଅଛନ୍ତି ସେମାନଙ୍କ ସହିତ ରାକ୍ଷୀ ସେଲିବ୍ରେସନ୍ କରିବା, ଏବଂ ଯାହା ଦେଖୁଥିବେ ଆପଣ, ଇଏ ହେଉଛି ମାହୋଲ, ଇଏ ହେଉଛି ସିଆର୍ପିଏଫ୍ କ୍ୟାମ୍ପସ୍ର ଦୃଶ୍ୟ। ପ୍ରଥମେ ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମା, ପ୍ରଥମେ ରାକ୍ଷୀ ମଧ୍ୟ ବନ୍ଧା ହେବ। ରାକ୍ଷୀ ବାନ୍ଧିକି ପ୍ରଥମେ ମୋତେ ରାକ୍ଷୀ ବାନ୍ଧିବାକୁ ଚାହିଁବି। ନିହାତି ଭାବରେ ଯଦି କହିବା କି ସମସ୍ତଙ୍କୁ ମଧ୍ୟ କହି ରଖିବାକୁ ଚାହିଁବି, ସମସ୍ତେ ରାକ୍ଷୀ ବାନ୍ଧନ୍ତୁ, କାହିଁକିନା ଭାଇ ଭଉଣୀ ସମସ୍ତେ ଏକାଠି ଅଛନ୍ତି, ରାକ୍ଷୀ ବନ୍ଧା ମଧ୍ୟ କାର୍ଯ୍ୟକ୍ରମ ଚାଲିବ, କାହିଁକିନା ଆମେ ସମସ୍ତଙ୍କ ସହିତ ଅଛୁ, ସମସ୍ତଙ୍କ ପାଖରେ ପହଞ୍ଚୁ, ଗ୍ରାଉଣ୍ଡରେ ପହଞ୍ଚି କେମିତି ସବୁ ଜିନିଷ କେବଳ ଯେ ଯେଉଁ ରାଜ୍ୟ ସରକାରଙ୍କ କଥା ଦେଖାଇବୁ ତାହା ନୁହେଁ, କେଉଁଠି ଯେଉଁଠି ସବୁ ପ୍ରକାରର ପର୍ବପର୍ବାଣି ମଧ୍ୟ ଆମେ ସେଲିବ୍ରେଟ୍ କରୁ। ଆଉ ଦେଖୁଥିବେ ଆପଣ, ଇଏ ହେଉଛି ସିଆର୍ପିଏଫ୍ କ୍ୟାମ୍ପସ୍ର ଦୃଶ୍ୟ, ଯେଉଁଠିକି ସମସ୍ତେ ଯେଉଁମାନେ ଘରଠୁ ଦୂରରେ ରହୁଛନ୍ତି, ଭାଇ ଭଉଣୀଙ୍କ ପାଖକୁ ଯାଇପାରୁନାହାନ୍ତି, ସେମାନେ ଏକାଠି ହୋଇଛନ୍ତି। ଯେଉଁମାନେ ଏଇଠି କ୍ୟାମ୍ପସ୍ରେ ଅଛନ୍ତି ସେମାନଙ୍କୁ ରାକ୍ଷୀ ବାନ୍ଧୁଛନ୍ତି, ନିଜ ଭିତରେ ସେଲିବ୍ରେସନ୍ କରୁଛନ୍ତି ରାକ୍ଷୀର, ସେମାନଙ୍କ ପ୍ରତିକ୍ରିୟା ନେବା। ବହୁତ ଦିନ ହେଲାଣି ସେମାନେ ମଧ୍ୟ ଘରକୁ ଯାଇନାହାନ୍ତି, ଯାହା ଆମେ ପ୍ରତିକ୍ରିୟା ନେଉଥିଲେ ପୂର୍ବରୁ ଆମେ କଥା ହେଉଥିଲେ କି ସେମାନେ ରାକ୍ଷୀକୁ ଘରକୁ ଯାଇପାରିନାହାନ୍ତି, 2 ବର୍ଷ ହେଲାଣି, ସେମାନଙ୍କ ସହିତ ଆଲୋଚନା କରିବା। ଭଉଣୀ ଯେବେଠୁ ଆସିଲେଣି ସେଠି ରାକ୍ଷୀ କେମିତି ସେଲିବ୍ରେଟ୍ ପୂର୍ବରୁ କରୁଥିଲେ ଆଉ ଏବେ କେମିତି ଚାଲିଛି? ପୂର୍ବରୁ ତ ଆମେ ଘରେ କରୁ ସେଲିବ୍ରେଟ୍, ବହୁତ ହିଁ ବଢ଼ିଆ ଭାବରେ ହୁଏ, ଭାଇ ଭଉଣୀ ଆମେ ସବୁ ଏକାଠି ଥାଉ, ବୋଉ ବାପା ସବୁ ଥାଆନ୍ତି ଘରେ, କିନ୍ତୁ ଆମେ 1 ବର୍ଷ ହେଲାଣି ଆମେ ଘରକୁ ଯାଇପାରୁନୁ, ଆଉ କୌଣସି ବି ପର୍ବପର୍ବାଣି ଆମେ ଏତେ ଭଲସେ କରିପାରୁନୁ କି ସେଲିବ୍ରେଟ୍ କରିପାରୁନୁ, ଯାହା ଏଇ ସିଆର୍ପିଏଫ୍ କ୍ୟାମ୍ପ ଭିତରେ କରୁ, କାରଣ 11 ମାସ ହେଲାଣି ଟ୍ରେନିଂ ଚାଲିଥିଲା, କିନ୍ତୁ ଆଜି ଆମକୁ ଏଇଠି ସେଲିବ୍ରେଟ୍ କରିକି ବହୁତ ହିଁ ବଢ଼ିଆ ଲାଗିଲା। ଅର୍ଗସ ନ୍ୟୁଜ୍ ଚ୍ୟାନେଲ ଆସିଛନ୍ତି, ବହୁତ ହିଁ ଖୁସି ଲାଗୁଛି ଏଠି ସେଲିବ୍ରେଟ୍ କରିକି। ଯେଉଁ ଭାଇ ଯେମିତି ରହିଥାଏ ନା ଭାଇ ଭଉଣୀର ସମ୍ପର୍କ, ସେଇଭଳିଆ ଭାଇଠାରୁ ପ୍ରତିଶ୍ରୁତି ନିଅନ୍ତି, ଭାଇ ଆଉ ସବୁବେଳେ ଆମକୁ ସୁରକ୍ଷା ଦେଉ, ସେ କିଛି ଏବେ ଭାଇଙ୍କ କଥା ମନେ ପଡ଼ୁଛି? ଆଜ୍ଞା ସାର୍, ମୋର ତ 4ଟି ଭାଇ ଅଛନ୍ତି, ସବୁ ହିଁ ମୋ ଠାରୁ ବଡ଼, 2 ଜଣ ଅଛନ୍ତି ଆଉ ସାନ ବି 2 ଜଣ ଅଛନ୍ତି, ଆଉ ସବୁ ବର୍ଷ ରାକ୍ଷୀରେ ଆମେ ବାନ୍ଧୁ ରାକ୍ଷୀ, କିନ୍ତୁ ଏଇ ବର୍ଷ ସେମାନେ ଆକ୍ଚୁଆଲି ପ୍ରତିଶ୍ରୁତି ନିଅନ୍ତି ମୋର ରକ୍ଷା କରିବା ପାଇଁ, କିନ୍ତୁ ଏବେ ମୁଁ ପ୍ରତିଶ୍ରୁତି ନେଇଯାଇଛି କି ଦେଶର ରକ୍ଷା କରିବା ପାଇଁ। ନିହାତି ଭାବରେ ଦେଶର ରକ୍ଷା କରିବା ପାଇଁ ସେମାନେ ପ୍ରତିଶ୍ରୁତିବଦ୍ଧ, ଏବଂ ଯଦି କହିବା ସେମାନଙ୍କ ପାଇଁ ହିଁ ଆମେ ସୁରକ୍ଷିତ ଅଛେ, ସେମାନେ ହେଉଛନ୍ତି ଅସଲ ଯବାନ, ଯେଉଁମାନେ କି ଆମ ପାଇଁ ସୁରକ୍ଷିତ ଆମକୁ ରଖିବା ପାଇଁ ନିଜ ଜୀବନ ନିଜ ପରିବାର ଠାରୁ ଦୂରେଇ ରହିଛନ୍ତି। ଆଉ ଇଏ ହେଉଛି ସିଆର୍ପିଏଫ୍ କ୍ୟାମ୍ପସ୍ର ଦୃଶ୍ୟ, ଯେଉଁଠିକି ସମସ୍ତଙ୍କ ମୁହଁରେ ସେଇ ଖୁସି ଅଛି, ନିଜ ଘରକୁ ଯାଇପାରୁନାହାନ୍ତି ସତ, ନିଜ ଘରେ ନିଜ ଭାଇକୁ ରାକ୍ଷୀ ପିନ୍ଧେଇ ନାହାନ୍ତି ସତ, କିନ୍ତୁ ଅନ୍ୟପଟେ ଦେଖିବାକୁ ଚାହିଁବି କେବଳ ଯେ ଭାଇଟିଏ ଭଉଣୀ ଭଉଣୀଟିଏ ଭାଇ ହାତରେ ରାକ୍ଷୀ ବାନ୍ଧିବ ତା ନୁହେଁ, ଗୋଟେ ଭାଇ ମଧ୍ୟ ଭଉଣୀ ହାତରେ ରାକ୍ଷୀ ବାନ୍ଧୁଛନ୍ତି। ଇଏ ହେଉଛି ଗୋଟେ ନିଆରା ଦୃଶ୍ୟ ମଧ୍ୟ ଆମେ କହିପାରିବା, ସମସ୍ତେ ଉଭୟଙ୍କର ଅଧିକାର ରହିଛି, ଉଭୟ ରାକ୍ଷୀ ବାନ୍ଧିପାରିବେ ଏବଂ ପ୍ରତିଶ୍ରୁତି ଦେବେ ଉଭୟଙ୍କୁ ସହଯୋଗ କରିବା ପାଇଁ। ଆଜ୍ଞା, କ'ଣ କହିବେ ଭାଇ ହେଇକି ରାକ୍ଷୀ ବାନ୍ଧିଲେ ଆପଣଙ୍କ ହାତରେ? ପହେଲା ବାର ତ ଆଜ ହୁଆ, ଓଡ଼ିଆରେ କହୁଛି, ଆଜି ତ ପ୍ରଥମ ଥରଙ୍କ ପାଇଁ
को मतलब मत किए गोटे बांधापी मत सुजोग मिला से भाई को थैंक यू आ मु सब मो भाई हाथ में बांधे आज भी मो भाई पाखरे भी ना बहुत भी मिस कर हाँ खुशी तो अच्छी बहुत जन भाई बहुत खुशी अच्छे भाई आप राखी बांधे खुशी लगे पहले बार बांधा हूँ इसको पहले नहीं बांधा हूँ मस्ती है और थोड़ा मजा भी है जदि कहिबा आपण देखुछन्ति समस्त मुहरे से खुशी अछि दूररे रहिछन्ति कहार आखि मध्ये छळ छळ हि जाउछन्ति जेंते आमे प्रतिक्रिया लउथले कि निज भाई पाखु को जाई नहन्ति राखी बांधी नहन्ति किंतु अर्गस रही प्रयास समस्तक पाखरे हस फुटैछि आमे सीआरपीएफ जवान को पाखरे पहुँचिछे समस्त एकजुट हेइछन्ति आउ जो माने निज भाई को पाखरे निहाति भाव में बहुत जन भाई होगले से कहते सहित जी कह कि समस्त पाखे से मुहूर्त जो खुशी मुहूर्त समस्ते मिठा खाऊँ राखी बांधुं एवं जो कथा रही था ना भाई भौणीर अतुट संपर्क कथा ताही जना पड़ी एठू आउ बहुत समस्ते खुशी माहौल ये रही सीआरपीएफ कैंपस भुवनेश्वर सीआरपीएफ कैंपस सीधा सड़क दृश्य देखुले बहुत बहुत धन्यवाद कविता स्वाई और आपन को रक्षाबंधन अनेक अनेक शुभेच्छा।